ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ପଡ଼ିଥାଏ ମହାଶିବରାତ୍ରି। ଭୋଳାନାଥଙ୍କର ଭକ୍ତମାନେ ଏହି ଦିନକୁ ବେଶ୍ ଶ୍ରଦ୍ଧା, ଭକ୍ତି ତଥା ନିଷ୍ଠାରେ ପାଳନ କରନ୍ତି। ଅନେକ ଭକ୍ତ ନିର୍ଜଳା ଉପବାସ କରି ଜାଗର ବ୍ରତ ପାଳନ କରିଥାନ୍ତି। ଏଥିପାଇଁ ଶୈବପୀଠଗୁଡ଼ିକ ଉତ୍ସବ ମୁଖର ହୋଇଥାଏ। ସର୍ବତ୍ର ଗୁଞ୍ଜରିତ ହେଉଥାଏ ଶିବ ପଞ୍ଚକ୍ଷରୀ ମନ୍ତ୍ର। ଶ୍ରଦ୍ଧାଳୁମାନେ ଶିବଲିଙ୍ଗରେ ଗଙ୍ଗା ଜଳ, କ୍ଷୀର, ବେଲପତ୍ର, ଫୁଲ ଓ ଫଳମୂଳ ଆଦି ଚଢ଼ାଇ ପୂଜାର୍ଚ୍ଚନା କରିଥାନ୍ତି। ବର୍ଷକର ଏହି ଦିନରେ ହିଁ ଶିବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ। ଏହି ଦିନ ଭକ୍ତମାନେ ରାତିରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଥିବାରୁ ଏହାକୁ ଜାଗର ବୋଲି କୁହାଯାଏ। ଭକ୍ତମାନେ ବିଳମ୍ବିତ ରାତ୍ରିରେ ମହାଦୀପ ଦର୍ଶନ ପୂର୍ବକ ବ୍ରତ ସମାପନ କରିଥାନ୍ତି। ଶିବ ହେଲେ ମଙ୍ଗଳମୟ। ମହାଶିବରାତ୍ରି ଭଳି ଦିନରେ ତାଙ୍କର ଉପାସନାରେ ଭୋଳା ଶଙ୍କର ପ୍ରସନ୍ନ ହୋଇ ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ପରମ କାରୁଣିକ ସଦାଶିବଙ୍କର ତୃତୀୟ ନେତ୍ର ସମ୍ପର୍କରେ ପୁରାଣ ଶାସ୍ତ୍ରରେ ଚର୍ଚ୍ଚା ରହିଛି। ତେବେ ଏହି ତୃତୀୟ ନେତ୍ରଟି କ'ଣ? ଭଗବାନଙ୍କର ଜ୍ଞାନ ତଥା ସତ୍ୟର ନେତ୍ର, ଯାହା ଜ୍ୟୋତିପୁଞ୍ଜ ଭାବରେ ନିଜକୁ ପରିପ୍ରକାଶ କରେ। ଶିବ ତାଙ୍କର ତୃତୀୟ ନେତ୍ର ଖୋଲିବା ମାତ୍ରେ ସୃଷ୍ଟି ଧ୍ୱଂସ ହୁଏ ବୋଲି ଯାହା କୁହାଯାଏ, ତାହାର ବାସ୍ତବତା ହେଲା ମହାଦେବଙ୍କର ଜ୍ଞାନ ନେତ୍ର କେବଳ ସତ୍ୟକୁ ହିଁ ଦେଖିପାରେ। ଜ୍ଞାନ ଜ୍ୟୋତିର ପ୍ରକାଶରେ ମୋହ, ମାୟା, ମିଥ୍ୟା ବିନିଷ୍ଟ ହୋଇଥାଏ। ସାଧାରଣ ଦୁଇଟି ନେତ୍ରରେ ସଂସାରକୁ ଦେଖାଯାଏ, ମାତ୍ର ତୃତୀୟ ନେତ୍ରରେ ସଂସାରର ଉପସ୍ତରର ସତ୍ୟକୁ ଦେଖାଯାଇ ପାରିଥାଏ। ତୃତୀୟ ନେତ୍ର ଭବିଷ୍ୟତକୁ ଦେଖିପାରେ। ସାଧାରଣ ନେତ୍ର ଦ୍ୱାରା ଦେଖିବା କର୍ମ ତଥା ପରିସ୍ଥିତି ଦ୍ୱାରା ବଦଳି ଯାଇପାରେ, ମାତ୍ର ତୃତୀୟ ନେତ୍ର କେବଳ ସବୁ ପଛରେ ରହିଥିବା ସତ୍ୟକୁ ଜାଣିପାରେ। Bureau report, news today.